ଯେଉଁ ମାଟିରେ କିଶୋର ଜେନା ସ୍ୱପ୍ନ ଦେଖିଥିଲେ ସେଇ ମାଟିରେ ଆଜି ସଫଳତାର ମେଡାଲ ଧରିକି ଆସିକି କିଶୋର ଜେନା ପହଞ୍ଚି ସାରିଛନ୍ତି। ଆଉ ବ୍ରହ୍ମଗିରିରେ ବିଶାଳ ମଧ୍ୟ ଶୋଭାଯାତ୍ରା ମାଧ୍ୟମରେ କିଶୋର ଜେନାଙ୍କୁ ସ୍ୱାଗତ କରିଥିଲେ ବ୍ରହ୍ମଗିରିବାସୀ। ତାଙ୍କ ସାଙ୍ଗସାଥିଠୁ ଆରମ୍ଭ କରି ଗ୍ରାମବାସୀମାନେ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି। ଆଉ ଯେଉଁ ମାଟିରେ କିଶୋର ଦିନେ ସ୍ୱପ୍ନ ଦେଖିଥିଲେ, ଯେଉଁ ମାଟିରେ ଜାଭେଲିନ୍ ମଧ୍ୟ ଖେଳ ଆରମ୍ଭ କରିଥିଲେ, ସେ ମାଟିରେ ବା ସେ କଲେଜ ସମ୍ମୁଖରେ ଯେତେବେଳେ ଅଧ୍ୟାପକ ଅଧ୍ୟାପିକା ମାନଙ୍କୁ ଦେଖିଥିଲେ, ଛାତ୍ରଛାତ୍ରୀମାନଙ୍କୁ ଦେଖିଥିଲେ, ଗୋଟିଏ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ତାପରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ଅଲମ୍ପିକ ରହିଛି ସେଥିପ୍ରତି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ଯେମିତି ଆହୁରି ଭଲ ଦମଦାର ପ୍ରଦର୍ଶନ କରିବେ। ସିଏ ଆଶା ନେଇକି ମଧ୍ୟ କିଶୋର ଆଜି ମହାପ୍ରଭୁଙ୍କୁ ଦର୍ଶନ ସାରିଛନ୍ତି। ଆଉ ଦୀର୍ଘ 2.5 ବର୍ଷ ଯେଉଁ ଅପେକ୍ଷା ଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ, ମାଙ୍କୁ ଦର୍ଶନ କରି ମାଙ୍କୁ ଟିକେ ଯାଇକି ମଧ୍ୟ 2.5 ବର୍ଷ ପରେ ଦର୍ଶନ ଦେଖିବାର ମଧ୍ୟ ସୁଯୋଗ ପାଇଛନ୍ତି କିଶୋର। ଆପଣଙ୍କୁ ଆମେ ପ୍ରତିକ୍ରିୟା ନେବା ଯେ କିଶୋର ଯେ ବାସ୍ତବରେ ଏବେ ବ୍ରହ୍ମଗିରି ମାଟିରେ ପହଞ୍ଚି ସାରିଛନ୍ତି। କଣ୍ଟିନ୍ୟୁ କରିବା ତ ସବୁଠୁ ବଡ଼ ଜିନିଷ ହେଲା ରେଗୁଲାରିଟି, ତ ପ୍ରାକ୍ଟିସ ରେଗୁଲାରିଟି କର ତ କିଛି ଅସମ୍ଭବ ନାହିଁ। ଆଗାମୀ ଯୁବପିଢ଼ିମାନଙ୍କ ପାଇଁ କ'ଣ ରହିବ ପ୍ରେରଣା ରହିବ ଏବଂ ଭବିଷ୍ୟତରେ କ'ଣ ଆଗକୁ ଲକ୍ଷ୍ୟ ରଖିବେ? ସମସ୍ତେ ଫୌଜରେ ଜଏନ୍ କରନ୍ତୁ, ଫେରି ମିଳୁ ପ୍ୟାରିସ ଜଏନ୍ କରି ପ୍ୟାରିସ ଭଲ କରିବା ପାଇଁ ଅଛି। ତାପରେ ଯୁବପିଢ଼ିମାନଙ୍କୁ ଆମ ଓଡ଼ିଶା ଗମନ ବଢ଼ିଆ କରୁଛି, ତ ଆପଣମାନେ ଆସନ୍ତୁ, ସେଟା ଯୋଡ଼ନ୍ତୁ, ତ ବଢ଼ିଆ ଆହୁରି ବଢ଼ିଆ କରିବେ। ବିଶେଷ ଭାବରେ ଯେ ଇଏ ପ୍ରତିକ୍ରିୟା ଆପଣ ଶୁଣିଥିଲେ କିଶୋର ଜେନାଙ୍କର, ଯେ କେଉଁଠି ନା କେଉଁଠି ସମସ୍ତେ ମଧ୍ୟ ଉତ୍ସାହିତ, ଯେ ସମସ୍ତଙ୍କ ମନରେ ବି ସେଇ ଜୋଶ ଯେ ବାସ୍ତବରେ କିଶୋର ଯେଉଁ ପ୍ରତିଭା ଅର୍ଜନ କରିଛନ୍ତି, ତ ତାଙ୍କୁ ଦେଖିବା ପରେ ସମସ୍ତଙ୍କ ଭିତରେ ଗୋଟିଏ ଖୁସିର ମାହୋଲ ଦେଖିବାକୁ ମିଳିଛି। ତ ଇଏ କେଉଁଠି ନା କେଉଁଠି ଗୋଟେ ବଡ଼ ଉପଲବ୍ଧି ଯେ କିଶୋର ଯେ ଏତେ ବଡ଼ ସବୁ ସବୁ ଟାଇପ୍ର ଯେଉଁ ଯେତିକି ଗେମ୍ ଅଛି ଆମର ସମସ୍ତଙ୍କୁ ସମାନ ଦେଖନ୍ତୁ ଆଣ୍ଡ ଫେରି ସମସ୍ତେ ଭଲ କରିବେ ଆଉ ଭଲ କରୁଛନ୍ତି। ବାପା ମାଙ୍କର ପରିଶ୍ରମ ଥିଲା, ବାପା ମା ମଧ୍ୟ କଷ୍ଟ କରିଛନ୍ତି ଆପଣଙ୍କ ପାଇଁ, ଇଏ ଶ୍ରେୟ କାହା ପାଇଁ ଦେବେ? ଶ୍ରେୟ କାହାର, ମେଡାଲ ଶ୍ରେୟ କାହା ପାଇଁ? ସବୁ ମୋର ଫ୍ୟାମିଲି ପାଇଁ ଆଣ୍ଡ କାରଣ ତାଙ୍କର ବି ସାକ୍ରିଫାଏ ଅଛି। କେତେ କଷ୍ଟ କରିଛନ୍ତି ବହୁତ, ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯୋଉ କଷ୍ଟ ଥିଲା ତା କଷ୍ଟର ଆଜି ସଫଳତା ମଧ୍ୟ ସେ ନିଜ ହାତ ମୁଠାରେ ଧରିଛନ୍ତି। ଏବଂ ଯେତେବେଳେ ଶୋଭାଯାତ୍ରା ମାଧ୍ୟମରେ ବ୍ରହ୍ମଗିରି ବଜାର ପରିକ୍ରମା କରୁଥାନ୍ତି, ତ ହାତରେ ସେଇ ରୌପ୍ୟ ପଦକ ଧରିଛନ୍ତି। ଆଉ ଗର୍ବରେ ସମସ୍ତେ କହୁଛନ୍ତି କିଶୋର ଜେନା ଆମ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ। ବ୍ରହ୍ମଗିରିରୁ ଭିଡିଓ ଜର୍ନାଲିଷ୍ଟ ମନୋଜଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ। जदि आपंको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।